जय पंचसखा। आज हूँ अगस्त मास 15 तारीख। आज दिवस रे भारत स्वाधीन होता। वर्तमान आम स्वाधीनतार अमृत महोत्सव पालन करूचे, किंतु जत बड़े भारत स्वाधीन हो नाला केत बड़े से स्वाधीन हब कौ समय हब कौ मसीहारे हब क्यों तारिखे हब क्यों बारे हब ता मध्य महापुरुष अच्युतानंद भविष्य मालिकारे 600 वर्ष पूर्वरु लिपिबद्ध करिथले। रामदास को अच्युतानंद कहते मोहन मोगला माने शासन करिवे, मोर तुर्की माने शासन करिवे, इंग्रज माने शासन करिवे, एवं से इंग्रज माने केतबेले भारत छाड़ी देवे छाड़ी चली जिवे। जहाँ को अच्युत गोसाई कहिले ब्रह्म भक्ति वेद हवार कु थोई एठारे विदेशी जीवे पलाई, कहले ब्रह्म भक्ति वेद बार कु थोई एठारे विदेशी जीवे पलाई। ये कौन विदेशी पलाई जीवे ब्रह्म भक्ति वेद बार ना ब्रह्म होची एक भक्ति ना श्रवण कीर्तन अर्चन स्मरण दास्य साक्ष्य पाद सेवन आत्मनिवेदन भक्ति होची न एक एवं न ब्रह्म भक्ति वेद वेद हेले किए ना चारि ऋग साम जजु अथर्व हेले चारि बार हेले किए ना सात रविवार सोमवार मंगलवार बुधवार गुरुवार शुक्रवार शनिवार तेणु ब्रह्म हेले एक भक्ति हेले नौ उन्नीश वेद हेले चारि बार हेले सात उन्नीस सड़चाश मसीहा महापुरुष लिखिले ब्रह्म भक्ति वेद बार कु थोई एठारे विदेशी जीवे पलाई। उणे देखंतु जे महापुरुष किभली भावरे कहिदले ब्रह्म भक्ति वेद बार कु थोई एठारे विदेशी जीवे पलाई। तेणु अच्युतानंद महापुरुषंकर उक्ति अक्षर अक्षर सत्य जहाँ को महापुरुष कहिचंती कहले सीता ठाकुराणी असति होइब पर्वते फुटिब कहीं अच्युत वचन तिले न टलिब पाषाण रोगार यही पूर्व भानु अबा पश्चिम रे जीव रे पूर्व भानु पश्चिम रे उदय हेब पर्वत शिखर फुटिब कमल पर्वत शिखर रे पहाड़ उपरे पद्मवर फुटिबा संभव हो पारे। हले अच्युतानंद महापुरुषंकर कथा केबे अन्यथा नुहे। ଭାରତର ସ୍ୱାଧୀନ କଥା ଲେଖିଛନ୍ତି, କେତେଜଣ ପ୍ରଧାନମନ୍ତ୍ରୀ ଆସିବେ ତାହା ମଧ୍ୟ ଲେଖିଛନ୍ତି, ଏବଂ କେତେବେଳେ ବଳଦେବ ରାଜୁତି କରିବେ ଦିଲ୍ଲୀ ସିଂହାସନରେ ତାହା ମଧ୍ୟ ଲେଖିଛନ୍ତି। କିନ୍ତୁ କେଉଁମାନେ ମାଳିକାକୁ ଅବିଶ୍ୱାସ କରିବେ ନା ତର କତେରୁଆ ଆଗେ ନ କହିବୁ କହିଲେ ସାପ ପାଇବୁ ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷଣ ସେନା ଦାଇବୁ। କହିଲେ ଯେ ତରକ ତେରୁଆ ବ୍ୟକ୍ତି ଆଗରେ ମାଳିକା କଥା କହିବ ନାହିଁ। ପୁନଶ ଲେଖିଲେ କ'ଣ ନା ଝଞ୍ଜିକା ମଣିବେ ଦୁଷ୍ଟ ଅଜ୍ଞାନ ମାତିବେ ଝଗଡ଼ା କଥା ବକାଣି ଭକ୍ତଙ୍କୁ ନିନ୍ଦିବେ ଝାସ ଦେବେ କାଳ ଚକ୍ରେ ଝିମି ଟିକେ ଯାଇ ଝାମ ଗଲା ପ୍ରାୟ ଦିନ ଅଚ୍ୟୁତ କହି। କହିଲେ ଏସବୁ ଦୁଷ୍ଟମାନେ ଜାଣିପାରିବେ ନାହିଁ ବିଶ୍ୱାସ କରିପାରିବେ ନାହିଁ ଚିନ୍ତା ଚେତନାକୁ ଏକତ୍ର କରିପାରିବେ ନାହିଁ। ଆଜି ହେଉଛି ମଙ୍ଗଳବାର, ଏହା ସହିତ ଏକ ପ୍ରତିକାର ଆପଣମାନଙ୍କୁ ମଧ୍ୟ କହିଦେଉଛି ପାଳନ କରନ୍ତୁ ମହାପୁରୁଷଙ୍କର। ଯଦି ଆପଣ ଧାର କରଜ ଋଣଗ୍ରସ୍ତ ହେଉଛନ୍ତି, କୌଣସି ପଇସା ଋଣ କରଜ ଆଣିଛନ୍ତି ସୁଝି ପାରୁନାହାନ୍ତି, ଅଭାବ ଅନାଟନ ଦୁର୍ଭାଗ୍ୟ ଲାଗି ରହୁଛି, ମଙ୍ଗଳବାର ଦିନ ଗୋଟିଏ ଛଡ଼ା ନଡ଼ିଆ ଆଣିବେ, ଘିଅ ଏବଂ ସିନ୍ଦୁରକୁ ଗୋଳେଇ ସେ ନଡ଼ିଆ ଉପରେ ଗୋଟିଏ ସ୍ୱସ୍ତିକ ଚିତ୍ର ଅଙ୍କନ କରିବେ, ଏବଂ ଆପଣଙ୍କର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେତେ ଉଚ୍ଚତା ଲମ୍ବ ଆପଣ ସେତିକି ଲମ୍ବର ଏକ ଲାଲ ସୂତା ଆଣିବେ, ଲାଲ ସୂତାଟିକୁ ନାରିକେଳ ଦେହରେ ଗୁଡ଼େଇ ଦେବେ, ଏବଂ ଇଏ ମଙ୍ଗଳବାର ଦିନ ବହି ଯାଉଥିବା ଜଳ ହେଉ ନଦୀ ପୁଷ୍କରଣୀ ସମୁଦ୍ରରେ ନଡ଼ିଆଟିକୁ ବିସର୍ଜନ କରିଦେବେ। ଏହିଭଳି ସାତଟି ମଙ୍ଗଳବାର କରନ୍ତୁ, ନିଶ୍ଚିତ ଆପଣଙ୍କର ଋଣ ମୁକ୍ତିର କୌଣସି ନା କୌଣସି
ଉପାୟ ଆସି ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଆଜି ହେଉଛି ମଙ୍ଗଳବାର, ମଙ୍ଗଳଙ୍କର ଗାୟତ୍ରୀ। ଏବଂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ୍। ଏବଂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ୍। ମଙ୍ଗଳଙ୍କ ଗାୟତ୍ରୀ ଜପ କରିବା ଦ୍ୱାରା ବିଳମ୍ବ ବିବାହ ତଥା ମାଙ୍ଗଳିକ ଦୋଷ ମଧ୍ୟ ଶାନ୍ତି ହୋଇଥାଏ। ଏ ପ୍ରତିକାରଟିକୁ ଆପଣମାନେ ପାଳନ କରନ୍ତୁ ଏବଂ ଆମର ପ୍ରତ୍ୟେକ ଭିଡ଼ିଓକୁ ସମସ୍ତ ଭକ୍ତମାନଙ୍କ ପାଖକୁ ସେୟାର କରନ୍ତୁ। ମୋର ଏକମାତ୍ର ନିବେଦନ, କାହାକୁ ଖାଦ୍ୟ ଦେଲେ ପୁରୁଷ ଭୋକ କରିବ, ବସ୍ତ୍ର ଦେଲେ ଚିରିଯିବ, ହେଲେ ଯାହାକୁ ତୁମେ ଭଲ ପାଅ ତାକୁ ଭଲ ବାଟକୁ ଆଣ, ଭଲ କଥାଟିଏ କହିଥାଅ, ନିଶ୍ଚିତ ଭାବରେ ତା ଜୀବନରେ କଲ୍ୟାଣ ହିଁ କଲ୍ୟାଣ ହେବ, ପ୍ରତି ମୁହୂର୍ତ୍ତରେ କଲ୍ୟାଣ ହେବ, ଜ୍ଞାନ ଦ୍ୱାରା ହିଁ କଲ୍ୟାଣ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।